ଜୟ ଜଗନ୍ନାଥ। ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କୋଲାଜେନ୍ ବେସ୍ଡ ପ୍ରଡ଼କ୍ଟ ବିଷୟରେ କହିଥିଲି। ଆଜି ମୁଁ ଆପଣଙ୍କୁ କୋଲାଜେନ୍ କ'ଣ ଓ ତାହା ଆମ ସ୍କିନ୍ ପାଇଁ କ'ଣ କାମ କରେ, ତା ବିଷୟରେ କହିବି। କୋଲାଜେନ୍ ହେଉଛି ଏକ ପ୍ରୋଟିନ୍, ଯାହାକି ପ୍ରତ୍ୟେକ ଜୀବ ଶରୀରରେ ମହଜୁଦ ଥାଏ। ଏହା ଆମର ହାଡ଼, ଚୁଟି, ତାପରେ ତ୍ୱଚା, ସ୍କିନ୍ର ମସଲ୍ ସବୁ ସ୍ଥାନରେ ଏହା ପ୍ରେଜେଣ୍ଟ ଥାଏ। ଏହି ପ୍ରୋଟିନ୍ ଆମର ବୋନ୍ ହେଲ୍ଥ, ତା ସହିତ ସ୍କିନ୍ ହେଲ୍ଥ ଆଉ କରିବା ସହିତ ଆମକୁ ବୋନ୍କୁ ଷ୍ଟ୍ରଙ୍ଗ ଆଉ ଫ୍ଲେକ୍ସିବଲ୍ କରାଏ, ସ୍କିନ୍କୁ ଇଲାଷ୍ଟିସିଟିକୁ ବଢ଼ାଇଥାଏ ଆଉ ତା ସହିତ ଆମକୁ ୟୁଥଫୁଲ୍ ଦେଖାଇବାରେ ଏହା ସାହାଯ୍ୟ କରିଥାଏ। ଜନ୍ମ ସମୟରୁ ଆମ ବଡ଼ିରେ କୋଲାଜେନ୍ ରହିଥାଏ, ଆମ ଯାହାଫଳରେ କି ଆମ ସ୍କିନ୍ ପିଲାବେଳେ ପ୍ଲମ୍ପି ଆଉ ଗୁଲଗାଲିଆ ହୋଇଥାଏ। କିନ୍ତୁ ବୟସ ବଢ଼ିବା ସହିତ ଏହାର ପରିମାଣ କମିଯାଇଥାଏ। ତା'ର ମୁଖ୍ୟ କାରଣ ହେଉଛି ସନଲାଇଟ୍ର ଏକ୍ସପୋଜର୍, ୟୁଭି ରେ, ତା ସହିତ ଅଧିକ ପରିମାଣରେ ଚିନି ଖାଇବା, ସ୍ମୋକିଂ, ତା ସହିତ କ୍ୟାଫେନ୍ ଅର୍ଥାତ୍ ଚା କଫି ଅଧିକ ପିଇବା, ତା ସହିତ କୌଣସି ଜିନ୍ଗତ ତ୍ରୁଟି ଯୋଗୁଁ ମଧ୍ୟ ଏହା କମି କମି ଯାଇଥାଏ। ତା ସହିତ ଆମର ଆଜିକାଲିର ଲାଇଫଷ୍ଟାଇଲ୍, ଆମେ ଅଧିକ ସମୟ ମୋବାଇଲ୍ ୟୁଜ୍ କରୁଛୁ, ତା ସହିତ ରାତି ସାରା ଅନିଦ୍ରାରେ ରହୁଛୁ, ଅଧିକ ପରିମାଣରେ ଷ୍ଟ୍ରେସ୍ ନେଉଛୁ, ସେସବୁ ମଧ୍ୟ ଏଜିଂ ଜଲ୍ଦି ହେବାର କାରଣ ଅଟେ। ଯାହାଫଳରେ କି ସ୍କିନ୍ ଡ୍ରାଏ ହୋଇଯାଏ, ତା ସହିତ ଫାଇନ୍ ଲାଇନ୍ସ, ରିଙ୍କଲ୍ ଆଉ ଏଜିଂର ଅନ୍ୟାନ୍ୟ ସାଇନ୍ ମଧ୍ୟ ଦେଖାଯିବା ଆରମ୍ଭ କରେ। ତ ଆମ ସ୍କିନ୍କୁ ସବୁଦିନ ପାଇଁ ହେଲ୍ଦି ଓ ୟୁଥଫୁଲ୍ ରଖିବା ପାଇଁ ଆମକୁ ଏଇ କୋଲାଜେନ୍କୁ ପୁଣି ଥରେ ସ୍କିନ୍ରେ ରିଷ୍ଟୋର୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଏପରି କିଛି ଖାଦ୍ୟ ପଦାର୍ଥ ବିଷୟରେ କହିବି, ଯେଉଁଥିରେ କି ଆମେ କୋଲାଜେନ୍ ପାଇପାରିବା। ସେଇ ଖାଦ୍ୟ ଗୁଡ଼ିକ ହେଲା ଚିକେନ୍, ମାଛ, ଏଗ୍ ହ୍ୱାଇଟ୍, ତା ସହିତ ଛେଳିର କଲିଜା ଇତ୍ୟାଦି। ତା ସହିତ ଯେଉଁମାନେ ଭେଜିଟେରିଆନ୍, ସେମାନେ ଖଟା ଜାତୀୟ ଖାଦ୍ୟ ଯେପରିକି କମଳା, ଲେମ୍ବୁ, ତା ସହିତ ବିଭିନ୍ନ ପ୍ରକାର କୋଳି, ଅଙ୍ଗୁର, ଜାମୁକୋଳି, ତା ସହିତ ଆମ୍ବ, ସପୁରୀ, ପିଜୁଳି, କିୱି ଫଳ, ତା ସହିତ ଆମେ ରସୁଣ, ଗ୍ରୀନ୍ ଆଉ ଲିଭ୍ସ ଅର୍ଥାତ୍ ଶାଗ ଖାଇପାରିବା, ବିନ୍ସ, କାଜୁ, ଟମାଟୋ, କ୍ୟାପ୍ସିକମ୍। ଏପରି ଆମେ ଯେତେ ଅଧିକ ମାନେ ସବୁଜ ପନିପରିବା ଖାଇପାରିବା, ଆମର କୋଲାଜେନ୍ ପରିମାଣ ବଢ଼ିବ। ତା ସହିତ ମାର୍କେଟରେ ମଧ୍ୟ ରେଡ଼ିମେଡ଼୍ କୋଲାଜେନ୍ ପାଉଡ଼ର ବି ଆଭେଲେବଲ୍ ଅଛି। ତା ସହିତ କେତେକ ମେଡ଼ିକେଟେଡ଼ କ୍ରିମ୍ ଯେପରିକି ରେଟିନଲ୍, ଟ୍ରେଟିନୋଇନ୍, ହାଇଲୁରୋନିକ୍ ଏସିଡ଼୍ ଏସବୁ ସହିତ ବ୍ୟବହାର କରିବା ଦ୍ୱାରା ମଧ୍ୟ ଆମର ମାନେ କୋଲାଜେନ୍ ପରିମାଣ ସ୍କିନ୍ରେ ବଢ଼ିପାରିବ। କିନ୍ତୁ ଏସବୁ ମେଡ଼ିକେଟେଡ଼ କ୍ରିମ୍ ବ୍ୟବହାର କରିବା ପୂର୍ବରୁ ଥରେ ଡକ୍ଟରଙ୍କ ସହିତ ନିଶ୍ଚିତ ପରାମର୍ଶ କରିବା ଉଚିତ। ତା ସହିତ କେତେକ କ୍ଲିନିକ୍ ମାନଙ୍କରେ ମଧ୍ୟ ତାଙ୍କର ଥେରାପି ମାଧ୍ୟମରେ କୋଲାଜେନ୍କୁ ବୁଷ୍ଟ କରାଯାଇଥାନ୍ତି। ସେମାନେ କେମିକାଲ ପିଲ୍ କରିଥାନ୍ତି, ତା ସହିତ laser treatment, red light therapy ଏସବୁ ବ୍ୟବହାର କରି କୋଲାଜେନ୍ ପରିମାଣ ସ୍କିନ୍ରେ ବଢ଼ାଇଥାନ୍ତି। କିନ୍ତୁ ଏସବୁ ବହୁତ ଏକ୍ସପେନ୍ସିଭ୍ ହୋଇଥାଏ। କୋଲାଜେନ୍ ଆମର ଶରୀରର ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ହୋଇଥିବାରୁ ଆମେ ଏହାକୁ ଯେପରି କ୍ଷୟ ନୁହେଁ, ତାକୁ ଦୃଷ୍ଟି ଦେବା ଦରକାର। ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ତା ସହିତ କେତେକ ପ୍ରିକସନ୍ ନେଇ ଏହାର କୁ ଆମେ ସ୍କିନ୍ରେ ମେଣ୍ଟେନ୍ କରି ରଖିପାରିବା। ଆମେ ହେଲ୍ଦି ଡାଏଟ୍ ନେବା, ତା ସହିତ ସନ୍ ଏକ୍ସପୋଜର୍ରୁ ନିଜକୁ ରକ୍ଷା କରିବା, ବ୍ୟାଡ଼୍ ହ୍ୟାବିଟ୍ ଯେପରିକି ଅଧିକ ରାତି ଯାଏଁ ଚେଇଁବା, ନିଶା ଦ୍ରବ୍ୟ ସେବନ କରିବା, ଏସବୁଠାରୁ ଆମକୁ ଦୂରେଇ ରହିବା ଉଚିତ। ସମୟ ଥାଉଣୁ ଆମେ ଆମ ସ୍କିନ୍ର କେୟାର କଲେ ଆମେ ଆମ ସ୍କିନ୍କୁ ସବୁଦିନ ପାଇଁ ହେଲ୍ଦି ଆଉ ୟୁଥଫୁଲ୍ ରଖିପାରିବା। ଗୋଟିଏ ଡେଲି ସ୍କିନ୍ କେୟାର ରୁଟିନ୍ ତିଆରି କରି ଆପଣ ଆଜିଠୁ ହିଁ ସ୍କିନ୍ର ଯତ୍ନ ନେବା ଆରମ୍ଭ କରିଦିଅନ୍ତୁ। ତା ସହିତ ପ୍ରଚୁର ପରିମାଣରେ ପାଣି ପିଅନ୍ତୁ। ଏତେ ସମୟ ଷ୍ଟ୍ରେସ୍କୁ ଦୂର କରି ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିପାରିବେ। ରହୁଛି, ଜୟ ଜଗନ୍ନାଥ।